যতন নেব বহুল সে কথা বুঝাই কহিবি শুণ গর্ভবতী যেবে হইব জাণ বহুল এনে দিদিଙ୍କ ପାଖରେ ପଞ୍ଜୀକରଣ ତାପରେ ଅଙ୍ଗନବାଡ଼ିରେ ପଞ୍ଜୀକରଣ ବହୁଳ ଦେଢ଼ ମାସ ପ୍ରଥମ ଟିଟି ନେବ ଆଇରେ ନ ପଲି ପର ଖାଇବ ବହୁଳ ପିଲାଟି ଯତ୍ନେ ପେଟରେ ବଢ଼ିବ ବହୁଳ ସବୁଜ ପନିପରିବା ବୋଉ ପାଇଁ ଆମେ ଖଞ୍ଜେଇ ଦେବା ବହୁଳ ଅଳ୍ପ ଅଳ୍ପ କରି 5 ଥର ଖାଇବାକୁ ଦେବା ବହୁଳ ସୁସ୍ଥ ସବଳ ଶିଶୁଟି ହେବ ଶିଶୁଟି ଯେବେ ଜନ୍ମ ହେବ ମା କଷ କ୍ଷୀର ଆଗେ ଖାଇବ ବହୁଳ ସବୁ ରୋଗରୁ ସୁରକ୍ଷା ପାଇବ ବହୁଳ এই কথা টিকে শুণ পরিবারକୁ ବୁଝାଇ ଦେବ ବହୁଳ ବୋଉଟିକି ଯେବେ ଯତ୍ନ ନେବ ବହୁଳ ସୁତଟି ଶିଶୁଟିଏ ଜନ୍ମ ହେବ ଦେଶର ଭବିଷ୍ୟ ସେଇ ହୋଇବ ବହୁଳ ମାକୁ ଯତ୍ନରେ ରଖିବ ବହୁଳ ପ୍ରସୂତି ମାଟି ଯେବେ ହୋଇବ ବୋଉଟି ଶୁଣ କହୁଛି ତେବେ ବହୁଳ ଯେ ସବୁଜ ପନିପରିବା ଅଣ୍ଡା ମାଛ କ୍ଷୀର ଖାଇବାକୁ ଦେବା ବହୁଳ ବୋଉଟି ଖାଇବ ଯେତେ ଥର କ୍ଷୀର ତାର ହେବ ସେହି ପ୍ରକାର ବହୁଳ 6 ମାସ ପର୍ଯ୍ୟନ୍ତ ପିଲାଟିକୁ ତାව ଦେବ କ୍ଷୀର ବହୁଳ 6 ମାସ ପରେ ଜାଣ ପିଲାଟିକୁ ଦେବ ନାହିଁ ଅନ୍ୟ ଖାଦ୍ୟ ବହୁଳ 6 ମାସ ପରେ ଦେବ ଅଳ୍ପ ବହଳିଆ ଖାଦ୍ୟ ହୋଇବ ବହୁଳ ଚାଉଳକୁ ବାଟି ଦେବ ଆଣ କରି ତାକୁ କ୍ଷୀର ମିଶାଇ ଦେବ